Hi friends, welcome to my channel Sangram Tutorial. ଆଜି ଆମେ କଥା ହେବା BSKY card ବିଷୟରେ। BSKY ନବୀନ କାର୍ଡ଼, ଯେଉଁଟାକି ବିଜୁ ଜନତା ଦଳର ନବୀନ ସାର୍ କାଢ଼ିଥିଲେ, ସେଇ କାର୍ଡ଼ଟି ବର୍ତ୍ତମାନ ସେଇଟା ରହିବ କି ସେଇଟା ବନ୍ଦ ହୋଇଯିବ, ସେ ନେଇ ବର୍ତ୍ତମାନ ବହୁତ ପ୍ରଶ୍ନ ଉଠୁଛି। ତ ଯେହେତୁ ବିଜେଡ଼ି ସରକାର ଅଛି ଓଡ଼ିଶାରେ, ସରକାର ଗଠନ କରିବ ନାହିଁ, ସେଥିପାଇଁ BSKY card ବନ୍ଦ ହେବ କି ରହିବ, ଏଥିନେଇ ବହୁତ ପ୍ରଶ୍ନ ଉଠୁଛି। ଯେହେତୁ ଓଡ଼ିଶାରେ ବିଜେପି ସରକାର ଗଠନ କରୁଛି, ସେଥିପାଇଁ ବିଜେପି ସରକାର BSKY କାର୍ଡ଼କୁ ବନ୍ଦ କରିଦେବ କି, ଏଥିନେଇ ଗୋଟେ ସନ୍ଦେହ ସୃଷ୍ଟି ହେଉଛି। ସମ୍ପୂର୍ଣ୍ଣ ଅପଡ଼େଟ୍ କିଛି ଆସିନାହିଁ। ଯଦି BSKY card ବନ୍ଦ କରିଦିଅନ୍ତି, ତେବେ ତା ପ୍ରତିବଦଳରେ ସେ ଆୟୁଷ୍ମାନ ଭାରତ ଯୋଜନା କାର୍ଡ଼ କାର୍ଯ୍ୟକାରୀ କରିପାରନ୍ତି। ତ କିଛି ତ ଅପଡ଼େଟ୍ ଆସିନି, ଆସିଲେ ଜଣାପଡ଼ିବ। ସରକାର ଆରମ୍ଭ କରିପାରନ୍ତି ନୂଆ କାର୍ଡ଼, BSKY card, ଯେଉଁଟାକି ମେଡ଼ିକାଲରେ ଲୋକମାନଙ୍କୁ ବହୁତ ସାହାଯ୍ୟ ସହାୟତା ହେଉଥିଲା। ମହିଳାମାନଙ୍କ ପାଇଁ 10 ଲକ୍ଷ, ପୁରୁଷମାନଙ୍କ ପାଇଁ 5 ଲକ୍ଷ। ତ ସେଇ କାର୍ଡ଼ ବର୍ତ୍ତମାନ ବନ୍ଦ ହେବାକୁ ଯାଉଛି କି, ସେଟା ସମୟ କହିବ। ତ ଏପର୍ଯ୍ୟନ୍ତ କିଛି ଅପଡ଼େଟ୍ ଆସିନାହିଁ। ଯଦି ବି ସେ କାର୍ଡ଼ ବନ୍ଦ ହୁଏ, ନୂଆ ସରକାର ହେଲେ ସେ କିଛି ନା କିଛି ଗୋଟେ ନ୍ୟୁ କାର୍ଡ଼ ଲଞ୍ଚ କରିବେ ବୋଲି ଆଶା ରହୁଛି। କ'ଣ ହେବ, ସମୟ କହିବ। Thank you for watching.